ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ବାର୍ଷିକ ସାରସ୍ୱତ ସମାରୋହ ଅବସରରେ ମୌସୁମୀ କବିତା ଆସର ମେଘମଲ୍ଲାର ଡକ୍ଟର ପ୍ରଭାବତୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାରଳା ପୁରସ୍କାରପ୍ରାପ୍ତ ବିଶିଷ୍ଟ କଥାକାର ତଥା ଔପନ୍ୟାସିକା ବନଜଦେବୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କ୍ଲାନ୍ତମୟ ଜୀବନରେ ମାନସିକ ଅବସାଦ ଦୂର କରିବାରେ କବିତାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର କାଳାନ୍ତରର ମୁଖ୍ୟ ସମ୍ପାଦକ ସୌମ୍ୟକାନ୍ତ ସାମନ୍ତରାୟ ଏଥିରେ ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇ କବିତା ମାଧ୍ୟମରେ ପରିପ୍ରକାଶ ହିଁ ସାମାଜିକ ଜୀବନରେ ସୁଖଦୁଃଖର ବାର୍ତ୍ତା ଓ ମନର ଭାବାବେଗକୁ ଅଧିକ ହୃଦୟସ୍ପର୍ଶୀ କରିଥାଏ ବୋଲି କହିଥିଲେ। ତେବେ ବର୍ଷାର ଆଗମନରେ କବିତା ସୃଷ୍ଟି ଭଳି ବୃକ୍ଷ ଲଗାଇ ପରିବେଶଜନିତ ସମସ୍ୟା ଦୂର କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଆଦ୍ୟ ଆଷାଢ଼ରେ ମୌସୁମୀ ବର୍ଷାର ଆଗମନରେ କେବଳ ଧରାପୃଷ୍ଠର ମଣିଷ ନୁହେଁ ବରଂ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ଆନନ୍ଦିତ ହୋଇଥାନ୍ତି ବୋଲି କହିଥିଲେ। କବି ଅଞ୍ଜଳି ପଣ୍ଡା ଓ କବି ବିମଳ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ମୌସୁମୀ ବର୍ଷା ସହ କବିର ନିବିଡ଼ତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କବିଟିଏ ପ୍ରଜ୍ଞାନିସୃତ କବିତା ବଳରେ ଜୀବନକୁ ରସସିକ୍ତ କରିଥାଏ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ବର୍ଷାର ଶୁଭାଗମନରେ ପରିବର୍ତ୍ତନର ଚିତ୍ର ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଯୁଗଶ୍ରୀ ଯୁଗନାରୀ ପତ୍ରିକାର ଜୁଲାଇ 2019 ସଂଖ୍ୟା ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶ୍ରୀ ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ସବିତା ରାଣୀ ବେହେରା ଓ କବୟତ୍ରୀ ତନୁଜା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବରେ ଦୀପ୍ତି ଦାସ, ଶିରିଶ ଚନ୍ଦ୍ର ଜେନା, ବିଭୂତିଭୂଷଣ ସେନାପତି, ଅଭିମନୁ କାନୁଙ୍ଗ, କଲ୍ୟାଣୀ ଦାସ, ଯଶୋଧରା ଦାସ, ରଞ୍ଜନ ବାଗ, ଆଶୁତୋଷ କରଣ, ଆଲୋକ ମହାପାତ୍ର, ସିନ୍ଧୁ ସେନ, ଅଞ୍ଜଳି ପଣ୍ଡା, ନିରୁପମା ସେଠୀ, ଚାରୁଚନ୍ଦ୍ର ବେହେରା, ଶରତ ବେହେରା, ଜ୍ୟୋତ୍ସ୍ନା ରାୟଙ୍କ ସମେତ ବହୁ କବି ଏଥିରେ ଯୋଗ ଦେଇ ସ୍ୱରଚିତ କବିତା ପାଠ କରିଥିଲେ। ସ୍ମୃତି ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଲଫା ସରିତା ଦାସ, ଡକ୍ଟର ସନ୍ତୋଷ କୁମାର ସାହୁ, ବସନ୍ତ ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।